ଭାଣିଜୀ ବାହାଘରରେ ନାଚୁ ନାଚୁ ଚାଲିଗଲା ମାମୁଁର ଜୀବନ। ବାଜୁଥିଲା ଡିଜେ, ଡିଜେର ତାଳେ ତାଳେ ସମସ୍ତେ ନାଚୁଥିଲେ। ବାହାଘର ଉତ୍ସବରେ ସମସ୍ତଙ୍କ ମନରେ ଭରି ଯାଇଥିଲା ଜୋଶ। ହେଲେ ସବୁ ହସ ଖୁସିର ମୁହୂର୍ତ୍ତରେ ହଠାତ୍ ପଡ଼ିଗଲା ପୂର୍ଣ୍ଣଚ୍ଛେଦ। ଭାଣିଜୀ ବାହାଘରରେ ମ୍ୟୁଜିକ୍ର ତାଳେ ତାଳେ ନାଚୁ ନାଚୁ ଉଡ଼ିଗଲା ମାମୁଁର ପ୍ରାଣବାୟୁ। ଭାଣିଜୀର ବାହାଘରରେ 52 ବର୍ଷୀୟ ମାମୁଁ ଦିଲୀପ ଏବଂ ତାଙ୍କ ସମ୍ପର୍କୀୟ ନାଚୁଥିବା ବେଳେ ମାମୁଁଙ୍କର ହଠାତ୍ ମୃତ୍ୟୁ ହୋଇଯାଇଛି। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଛତିଶଗଡ଼ରେ। ଛତିଶଗଡ଼ର ରାଜନନ୍ତ ଗାଁ ଅନ୍ତର୍ଗତ ଢଙ୍ଗରପୁରରେ ଆୟୋଜିତ ହୋଇଥିଲା ଏହି ବାହାଘର। ନିଜ ଭାଣିଜୀର ବାହାଘରରେ ଯୋଗ ଦେଇଥିଲେ ମାମୁଁ ଦିଲୀପ। ଆଉ ବାହାଘର ଦିନ ରାତି 12ଟାରେ ଘଟିଛି ଏଭଳି ହୃଦୟ ବିଦାରକ ଘଟଣା। ନାଚୁଥିବା ସମୟରେ ହଠାତ୍ ଦିଲୀପଙ୍କ ଛାତିରେ ଯନ୍ତ୍ରଣା ଅନୁଭବ ହୋଇଥିଲା। ଏହାପରେ ସେ ଷ୍ଟେଜ୍ର ତଳେ ବସି ପଡ଼ିଥିଲେ ଆଉ ଦେଖୁ ଦେଖୁ ହୃଦଘାତ କାରଣରୁ ସେ ତଳେ ପଡ଼ିଯାଇଥିଲେ। ତେବେ ତାଙ୍କୁ ତୁରନ୍ତ ସ୍ଥାନୀୟ ହସ୍ପିଟାଲକୁ ନିଆଯାଇଥିଲା। ମାତ୍ର ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ।